ଆମ ଘରେ ଆଜି ତରକାରୀ ସରିଯାଇଥିବାରୁ ମୁଁ ଭାବିଲି ପୁଇ ଖଡ଼ା ଆଉ ଉଲ ତରକାରୀ କରିବି। ସେଥିପାଇଁ ତାକୁ ବଢ଼ିଆ କରି କାଟିଦେଲି। ତାପରେ କଢ଼ାରେ ସୋରିଷ ତେଲ ଦେଇକି, ତେଲ ଗରମ ହେଲା ପରେ ସେଥିରେ ପଞ୍ଚଫୁଟଣକୁ ଫୁଟେଇଦେଲି। ଫୁଟଣ ଫୁଟିଲା ପରେ ସେଥିରେ କଟା ପିଆଜ ଦେଇଦେଲି ଆଉ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେଲି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ସେଥିରେ ଲଙ୍କା, ସୋରିଷ ଆଉ ଜିରା ବଟା ଦେଇଦେଲି। ତାପରେ ଟିକେ କଞ୍ଚା ହଳଦୀ ବଟା ବି ଦେଇଦେଲି। ତାକୁ କିଛି ସମୟ ଭାଜି ନେଲି। ମସଲା ହେଇଗଲା ପରେ ସେଥିରେ ମୁଁ ଉଲକୁ ପକେଇଦେଲି। ଉଲକୁ ମୁଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭାଜିଦେଲି। ନ ଭାଜିଲେ ଉଲ ସବୁ କୁଣ୍ଡେଇ ଲାଗିବ। ତାପରେ ଉଲ ଭାଜି ସାରିକି ସେଥିରେ ମୁଁ ପୋଇ ଶାଗକୁ ପକେଇଦେଲି ଆଉ ତାକୁ ଭାଜିଦେଲି। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇକି, ସିଝିବା ପାଇଁ ଟିକେ ପାଣି ଦେଇକି ଢାକୁଣି ପକେଇଦେଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ଆପଣ ଯଦି ମୋର ଚ୍ୟାନେଲକୁ ପ୍ରଥମ ଥର କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୋର ଉଲ ତରକାରୀ ରେଡ଼ି ହେଇଯାଇଛି। ଏବେ ଟେଷ୍ଟ କରିବା, କୁଣ୍ଡେଇ ଲାଗୁଛି କି ମିଠା ଲାଗୁଛି। ଆରେ ବା, ଉଲ ସବୁ ତ ଆମ ପନିର ଭଳିଆ ଲାଗୁଛି, ପନିର ଭଳିଆ ହିଁ ଦେଖାଯାଉଛି, ପୁରା ଟେଷ୍ଟି ଆଉ।